ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଲପି, ମୁଁ ଆଉ ତା ବାବା ଚାଲିଲୁ ଗୋଟେ ନୂଆ ଜାଗାକୁ। ସେଠିକୁ ଆଲପି ଆଉ ତା ବାବା ଫାର୍ଷ୍ଟ ଟାଇମ୍ ପାଇଁକି ଯାଉଛନ୍ତି। ମୁଁ ପ୍ରାୟ 7 ଇୟର୍ସ ପରେ ଯାଉଛି। ପ୍ଲେସ୍ଟା ହେଲା ମୋ ମାମୁଁ ଘର ଗାଁ। ମିଠା କିଣି ବାହାରିଲୁ ମାମୁଁ ଘର ଅଭିମୁଖେ। ମାମୁଁ ଘର ଗାଁ ପାଖରେ ମା ଦିଗବାରୁଣୀଙ୍କ ମନ୍ଦିର ଅବସ୍ଥିତ। ଆଖି ପାଇଁ ଏ ମନ୍ଦିର ବହୁତ ପ୍ରସିଦ୍ଧ। ମୋ ମାମୁଁ ଜେଜେ ଏହି ମନ୍ଦିରରେ ଗୋଟେ ଭୋଜିର ଆୟୋଜନ କରିଥିଲେ। ତାଙ୍କ ନିମନ୍ତ୍ରଣ ଦ୍ୱାରା ଆମେ ସମସ୍ତେ ଏଇଠିକି ଆସିଥିଲୁ। ଏଇଠି ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, because ବାଟରେ ଆମର ଗାଡ଼ି ଟିକେ ଖରାପ ହେଇଯାଇଥିଲା। ମାମା ବାବା ଆମକୁ ଏଇଠି ୱେଟ୍ କରିକି ଥିଲେ। ତାପରେ ଆମେ ମନ୍ଦିର ଭିତରକୁ ଗଲୁ, ମାଆଙ୍କୁ ଦର୍ଶନ କଲୁ। ଭିଡ଼ ନଥିବାରୁ ଦର୍ଶନ ବହୁତ ଭଲସେ ହେଇଗଲା। ତାପରେ ମାଆଙ୍କର ଆଶୀର୍ବାଦ ନେଇକି ଆମେ ଟିକେ ମନ୍ଦିର ବୁଲାବୁଲି କରିଦେଲୁ। ସେଠୁ ବାହାରିଲୁ ମାମୁଁ ଜେଜେଙ୍କ ଘରକୁ। ଶ୍ୱଶୁର ଜୋଇଁ ସ୍କୁଟିରେ ବସିକି ଆଗରେ ଗଲେ ମାମୁଁ ଜେଜେଙ୍କ ଘରକୁ, ଆଉ ଆମେ ସବୁ ପଛରେ କାରରେ ଗଲୁ। ମାମୁଁ ଘରେ ପହଞ୍ଚି ଖିଆପିଆ ସରି ମୁଁ ଟିକେ ମାମୁଁ ଜେଜେଙ୍କ ପାଖରେ ବସିଗଲି। ଏତେ ଦିନ ପରେ ମୁଁ ମାମୁଁ ଜେଜେଙ୍କ ଘରକୁ ଯାଇଥିଲି ବୋଲି ଜେଜେ ବହୁତ ଖୁସି ଥିଲେ। ଇଏ ହେଲେ ମୋର ଆଉ ଜଣେ ଅଜା। ମୋ ସହିତ ସବୁବେଳେ ଥଟ୍ଟା କରନ୍ତି। ପିଲାଦିନେ ମୁଁ ସବୁବେଳେ ଏଇଠିକି ଆସେ। ଛୋଟବେଳଟା ମୋର ପ୍ରାୟ ଏଇ ମାମୁଁ ଘରେ ହିଁ କଟିଛି। ସେଠୁ ଟିକେ ବୁଲାବୁଲି ସାରି ଆମେ ଚାଲିଲୁ ମାମୁଁ ଘର ଆରବାଡ଼ିକୁ। ସେଠି ପଣସ ଗଛ ହେଇଥିଲା। ଏଇ ଗଛରେ ବହୁତ ସାରା ପଣସ କଠା ହେଇଥିଲା। ସେଠୁ ଟିକେ ପଣସ କଠା ତୋଳା ହେଲା। ତାପରେ ସେଠୁ ମୁଁ ଚାଲିଲି ଆମ ଘରକୁ। ମୋ ମାମୁଁ ଘର ଠାରୁ ଆମ ଘରର ଡିଷ୍ଟାନ୍ସ ପ୍ରାୟ 2 କିଲୋମିଟର। ଘରେ ଟିକେ ବୁଲାବୁଲି କରି ମୋ ପିଉସୀଙ୍କ ଝିଅ, ମାନେ ମୋ ଭଉଣୀକୁ ନେଇକି ପୁଣି କଟକ ରିଟର୍ନ କଲୁ। ଆସିଲା ବେଳେ ବାଟରେ ଟିକେ ଆମେ ଚୁସ୍କି ଖାଇ ଦେଇଥିଲୁ। ଦେନ୍ ଘରକୁ ଫେରିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମା ଦିଗବାରଣୀଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।